ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ ଆରମ୍ଭ କରିବା ଚାଲନ୍ତୁ। ବର୍ଷାରେ ଭିଜି ଭିଜି ମୋ ପତିଦେବ ପାଳରୁ ବାଲି ଛତୁ ଆଣିଛନ୍ତି। ତାକୁ ଟିକେ ଧୋଇ ଧାଇ ସଫା କରି ଟିକେ ହଳଦୀ ପକାଇଦେବା, କାରଣ ଛତୁରେ ଯେତିକି ବି ଯେଉଁ ଅଳିଆ ଆବର୍ଜନା ଯାହା ଥିବ ନା, ପୋକ ଫୋକ ସବୁ ମରିଯିବ। ତାପରେ କ'ଣ କରିବା? ବେସର ପାଇଁ ସବୁ ମସଲା ପ୍ରସ୍ତୁତ କରିଦେବା। ତାପରେ ପୁଣି ଟିକେ ଛତୁ ଖାଲି କଢ଼େଇରେ ଭାଜିଦେବା ଟିକେ ହଳଦୀ ପକାଇକି, କାରଣ ସେଥିରେ ଟିକେ ପାଣି ବାହାରିବ। ସେଇ ଯେଉଁ ପାଣିଟା ନା ଟିକେ ଆଇଁସିଆ ଗ୍ୟାସ୍ କରେ ଆଉ ଛତୁର ତରକାରୀ ଟେଷ୍ଟଟା ବିଗାଡ଼ି ଦିଏ। ସେ ପାଣିଟା ବାହାରିଗଲା ପରେ ନା ଛତୁର ତରକାରୀଟା ଟେଷ୍ଟ ଦେଖିବେ କେମିତି ହେବ। ସେଇ ଭାତ ତ ତାକୁ ହିଁ ଦେଇକି ଖାଇଦେବେ। ଆଉ ତାକୁ ଭାଜି ସାରିଲା ପରେ ଟିକେ ତେଲ ପକାଇ ଦେଇକି ସେଇ ଯେଉଁ ମସଲା ସବୁ ବେସର ମସଲାକୁ ଗ୍ରାଇଣ୍ଡର କରି ରଖିଥିବା ନା, ତାକୁ ପକାଇ କଷିଦେବା। ଦେଖୁଛନ୍ତି ତ ମୋ ବଦନଟିକୁ? ମୁଁ ଯେତେବେଳେ ରୋଷେଇ କରୁଛି, ମୋ ମୁହଁ ଟିକେ ନ ଦେଖେଇଲେ ହେବନି। ଟିକେ କ'ଣ କଲି ନା ହଳଦୀ ଲଙ୍କାଗୁଣ୍ଡ ପକାଇଦେଲି। ସିଝା ରଖିଥିବା ଯେଉଁ ଆଳୁ ଆଉ ଇଏ ଛତୁ ବେସରର ଯେଉଁ ମେନ୍ ହିରୋ ଯିଏ ଆମ୍ବୁଲ, ତାକୁ ପକାଇକି ଆଉ ଛତୁ ଭାଜିକି ଯେଉଁ ରଖିଥିଲି ତାକୁ ପକାଇଦେଲି। ଭଲ ଭାବରେ କଷି ଆସିଲା ପରେ ଅଳ୍ପ ଟିକେ ନଖ ପାଣି ଟାଇପ୍ର ପାଣି ଦେଇଦେଲି। ତାପରେ ଦେଖିବେ, ଉଫ୍, ଭାତ ତ ଖାଲି